ମୋ ସ୍ୱପ୍ନର ଘର ଦ୍ୱାରା ଭାଙ୍ଗିବନି ତ? ଭଲ ଆଉ ଇରେ ତତେ ଗେଷ୍ଟ ମାନେ ଦେଖିବା ପାଇଁ ତୋର ଅପେକ୍ଷା କରି କହିଛନ୍ତି। ତୁ ଆସି ସାହି ଉପରେ ପୁରା ଭିଡ଼ି ସାଇଲୁଣୁ ଓ ମାଗ ଟୁରୁଲ ଏ ସାଇ ଭାଇ ତୋର ତ ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ଅଛି। ତୁ ବାବାରେ କାହିଁକି ମୋ ସ୍ତ୍ରୀ ପଛରେ ପଡ଼ିଛୁ? ସାଇକି କିଛି ବି କହୁନି, ତାଙ୍କର ଏଥିରେ କିଛି ବି ଦୋଷ ନାହିଁ। ସେ ମତେ ଏଠିକି ଡାକି ନଥିଲେ କି ତାଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ନାଇଁ କେମିତି ବା ଇରେ ନାଇଁ କେମିତି ଇରେ ବାହାଘର ଆଗ ତମର କଲେଜ ବେଳେ ଭାବନାମା ହାବନାମ ସବୁ ଥିଲା। ଆଜି ଏଇଠି ଏକାଠି ହେଲେ ମାଗ ଟୁରୁଲ ମାନେ ନାଇଁ ଶିଖଉଛୁ ନାଇଁ ରରେ ଧମ ଆଜି ଡାକୁ ଡାକିବି ତୋ ବିଷୟରେ ବିଚାର। ଆରେ କାହିଁକି ବିଷୟରେ କଥାଟା ବଢୁଛୁ କହିଲୁ? ମୁଁ ମାନୁଛି ଅତୀତ ପ୍ରେସେଣ୍ଟ ମୋ ପ୍ରେମ ସମ୍ପର୍କ ଥିଲା ନା ମୋ ସମ୍ପର୍କ ପାପ ନୁହେଁ ପବିତ୍ର ସମ୍ପର୍କ। ପବିତ୍ର ସମ୍ପର୍କ ଆଖିକୁ ପାପ ଦେଖାଇବା ସ୍ୱଭାବିକ, ତେଣୁ ପାପ ଥାଏ ଆଖିରେ। ଆଉ ତୋ ଆଖି ଏମିତି ଦେ ତୋର ସବୁ ସମ୍ପର୍କ ପାପ ସମ୍ପର୍କ ଭଳି ଦେଖାଯିବ। ବାବା ମୋରି ଆଖିଟା ଫୁଟିଯାଆନ୍ତା ତୋ ମନଟା ଶାନ୍ତି ହେଇଯାଏ। ତମେ କଣ କହିବ? ସେଇମାନେ ସ୍ତ୍ରୀକୁ ସନ୍ଦେହ କରନ୍ତି। କେଉଁମାନେ? ଯୋଉମାନେ ନପୁଂସକ। ଶୁଣେ ଟେଷ୍ଟ କରିବା କଣ ଗେଷ୍ଟ କଥା ବୁଝିବି ନା ତୋ ନାକ ଛୋଡ଼ିବି? କାଠଟା ପଡ଼ି ଚେଞ୍ଜ କର ମତେ ପଚାରୁଛୁ କଣ? କାହିଁକି ତୁ କଣ